ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିକାର ନ୍ୟୁ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଉ ଚାଲନ୍ତୁ ଦେଖିବା, ଆଜିକାର ଚିକେନ୍ ଚାଲିଛି ଆମର। ଦେଖନ୍ତୁ, ପିଆଜ କଟା ହେଇଯାଇଛି। ଏବେ ଛେଚା ମସଲା ଫ୍ଲେଭର୍ ଯେହେତୁ ଭଲ ଥାଏ, ତ ଅଦା ରସୁଣ ଛେଚା ଚାଲିଛି। ଏପଟେ ମସଲା ରେଡ଼ି। ତ ଏଠି ଦେଖନ୍ତୁ, ଚୁଲି ବି ଲଗିଆ ଚାଲିଛି। ତ ଆମର ଚିକେନ୍ ଘରେ ହିଁ ପସନ୍ଦ ହେଇ। ଦେଖନ୍ତୁ ଆମ ଚିକେନ୍। ତ ଚିକେନ୍କୁ ମ୍ୟାରିନେଟ୍ କରିବା ପାଇଁ ଆମେ ଏବେ ସୋରିଷ ତେଲ, ଲଙ୍କାଗୁଣ୍ଡ, ତା ସହିତ କିଛି ମସଲା ବି ଆଡ଼୍ କରିକି ମ୍ୟାରିନେଟ୍ କରି ରଖିଦେଉଛୁ କିଛି ସମୟ ପାଇଁକା। ତ ଚିକେନ୍ଟି ମ୍ୟାରିନେଟ୍ ହେଇଗଲା ପରେ ତା'ର କିଛିଟା ଆଇଁଷ ଫ୍ଲେଭର୍ କଟିଯାଏ, ତ ଚିକେନ୍ଟା ବି ବହୁତ ଟେଷ୍ଟି ଲାଗେ। ତ ଏମିତି ମ୍ୟାରିନେଟ୍ କରି ରଖିକି ଚିକେନ୍ କରନ୍ତୁ, ଦେଖିବେ ତ କେମିତି ଲାଗୁଛି। ଥରେ କରିକି ଦେଖନ୍ତୁ ଏମିତି, ତ କେମିତି ଲାଗୁଛି ଜଣେଇବେ ମୋତେ କମେଣ୍ଟ ସେକ୍ସନ୍ରେ। ତ ଦେଖନ୍ତୁ, ଏବେ ଚିକେନ୍ ମ୍ୟାରିନେଟ୍ ଆମର ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ସୋରିଷ ତେଲ ସବୁ କିଛି ଆଡ଼୍ ହେଇକି ଏବେ ଚିକେନ୍ଟି ମ୍ୟାରିନେଟ୍ ହେଉଛି। ଚିକେନ୍ଟି ମ୍ୟାରିନେଟ୍ ହୋଇ ରଖିଦେଲା ପରେ ତା ଭିତରେ ଆମେ ମସଲାଟା କରିବୁ। ମସଲା କଷି ହେବା ଭିତରେ ଚିକେନ୍ଟି ମ୍ୟାରିନେଟ୍ ହେଇଯାଇଥିବ। ତ ଦେଖନ୍ତୁ, ଚିକେନ୍ଟା ଏବେ ମ୍ୟାରିନେଟ୍ ହେଇଗଲାଣି। ତ ଆମେ ଏବେ ଚିକେନ୍ଟାକୁ ରଖିଦେଉଛୁ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତ ଏପଟେ ବସିଗଲାଣି ଆମ ଟପ ଚୁଲିରେ, ତ ତେଲ ବି ପଡ଼ିଯାଇଛି। ତ ତେଲ ତାତିଲା ମାନେ ଆମେ କିଛି ଗୋଟା ମସଲା ଆଡ଼୍ କରିବୁ, ତାପରେ ପିଆଜ ହିଁ ଆଡ଼୍ କରିବୁ। ତ ଦେଖନ୍ତୁ, ତେଲଟି ତାତି ଆସିଲାଣି। ଆମେ ଏବେ ଗୋଟା ମସଲା ଆଡ଼୍ କରୁଛୁ। ତାପରେ ଗୋଟା ମସଲା ବି ହେଇ ଆସିଲାଣି। ତାପରେ ଦେଖନ୍ତୁ, ଆମେ ଏଠି ଏବେ ପିଆଜ ହିଁ ଆଡ଼୍ କରୁଛୁ। ତ ପିଆଜ ଏବେ ଆଡ଼୍ ହେଇଗଲା। ତ ପିଆଜ ହେଇଗଲା ପରେ ଆମେ ମସଲା ଆଡ଼୍ କରିବୁ। ପିଆଜ ଯେ ଏଠି ବିଲେଇ ଛକିକି ବସିଛି। ବିଲେଇ କେମିତି ଅନେଇଛି ଦେଖନ୍ତୁ। କକା, ମୁଁ ଏବେ ଯିବି ତଳକୁ ନା ଯିବିନି? ପାଗଟା ବି ଆଜି ବହୁତ ଭଲ ଅଛି, ବର୍ଷା ଫର୍ଷା ନାହିଁ। ପିଆଜ ଜଲ୍ଦି ହେବା ପାଇଁ ଆମେ ଏବେ ଲୁଣ ଆଡ଼୍ କରି ନେଉଛୁ। ତ ପିଆଜ ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି। ପିଆଜ ଏବେ ଫାଇନାଲି ପିଆଜ ହେଇଗଲା। ତ ଆମେ ଏବେ ଛେଚା ମସଲାକୁ ଆଡ଼୍ କରୁଛୁ, କାହିଁକିନା ଛେଚା ମସଲା ଦେଲେ ତରକାରୀର ଫ୍ଲେଭର୍ ବହୁତ ଭଲ ଆସିଥାଏ। ତ ଦେଖ, ଛେଚା ମସଲା ବି କଷିବ ଟିକେ। ତାପରେ ଲଙ୍କା ଗୁଣ୍ଡ ଆଡ଼୍ କରୁଛୁ, ଚିକେନ୍ ମସଲା ହିଁ ଆଡ଼୍ କରୁଛୁ। ତ ଦେଖ, କେତେ ବଢ଼ିଆ, ୱାଓ, ବଢ଼ିଆ କଲର୍ ଆସିଲାଣି ଭାରି ମସଲାର। ତ ଦେଖନ୍ତୁ, ତ ପାଟିରୁ ଲାଳ ଆସିଯାଉଛି କହିଲା ବେଳକୁ। ମୁଁ ତ ଖାଇ ଦେଇଛି, ବଟ୍ ଆହୁରି ବି ରଖିଛି ରାତିକୁ ଖାଇବା ପାଇଁକା। ଦେଖ, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ କିଛି କକା ବି କକାର ଗେଲୁର ଆଡ଼୍ କରିଦେଉଛନ୍ତି। ଗେଲୁ ବି ପଳେଇ ଆସିଲାଣି ତଳକୁ। ଏବେ ଦେଖ, କେତେ ବିକଳ ମସଲାରୁ ଖାଇଗଲାଣି। ଆମର ଏବେ ଚାଲି ଚିକେନ୍ ପ୍ରସ୍ତୁତି। ଏବେ ଦେଖ, ଗେଲୁ ଚିକେନ୍ ପକାଉଛି ତା ଭିତରେ। କହୁଛି, ମୁଁ ଏମିତି କଞ୍ଚା ଖାଇଦେବି, ଆଉ ସମ୍ଭାଳି ହେଇପାରୁନି। କିନ୍ତୁ ଖାଇପାରୁନି, କହୁଛି ମୁଁ ବାନ୍ତି କରିଦେବି। ଏମିତି ହିଁ ଚଲେଇଛି। କକା ଗୋଳଉଛନ୍ତି, ଗେଲୁ ଚିକେନ୍ ପକେଇ ଚାଲିଛି। ତ ଆମର ଏମିତି ମଜାମସ୍ତିରେ ଚିକେନ୍ ଆମେ କରିକି ହିଁ ଖାଉଛୁ। ତ ତମେ ବି ଏମିତି ମଜାମସ୍ତିରେ କରିକି ଖାଅ। ଆମକୁ ବି କମେଣ୍ଟରେ ଜଣା କେମିତି କରି ଖାଉଛ। ତ କକା ପଳେଇଲେ, ଗେଲୁ ଏବେ କରିଚାଲିଛି। କେତେ କୁନି ପିଲାଟା, ଦେଖ କେମିତି କରିଦେଉଛି। ଆପଣମାନେ କରିପାରିବେ? ତିନି ତିନିଟା ବିଲେଇ ଛକିକି ବସିଛନ୍ତି, ଗୋଟେ ଚେୟାର ତଳେ, ଦୁଇଟା ଚେୟାର ଉପରେ। ତ ଚିକେନ୍ ଆମର ଏବେ କଷି ହେଇଗଲାଣି। ଦେଖ କେମିତି ଦେଖାଯାଉଛି ଚିକେନ୍। ଆଖିକୁ ବହୁତ ବଢ଼ିଆ ଦେଖାଯାଉଛି। ଆଖିକୁ ଭଲ ଦେଖାଯାଉଛି ମାନେ ପାଟିକୁ ବି ରୁଚକର ହେଇଥିବ, କାହିଁକିନା ଯେଉଁଟା ଆଖିକୁ ପସନ୍ଦ ଆସେ, ତ ମନକୁ ସେଇଟା ବହୁତ ପସନ୍ଦ ଛୁଇଁଯାଏ ନା, ତ ପାଟିକୁ ବି ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଏଇଠି କେତେ ବଢ଼ିଆ ଦେଖାଯାଉଛି। ୱାଓ, ସୋ ଟେଷ୍ଟି। ତାପରେ ଦେଖ, ଚିକେନ୍ଟି କେମିତି ଦେଖାଯାଉଛି। ୱାଓ, ଗେଲୁ ଏବେ ମସଲା ଚାଟିଗଲାଣି। ସିଏ ଆଉ ସମ୍ଭାଳି ପାରୁନି। ପୁଣି ଆସିଲା, ତାକୁ ଗୋଳେଇବ, ପୁଣି ନେବ, ଚାଟିବ। ସିଏ ନିଜକୁ ଆଉ କଣ୍ଟ୍ରୋଲ୍ ହିଁ କରିପାରୁନି ଖାଇବ ବୋଲି। ଦେଖ, ଚିକେନ୍ଟାକୁ ଗୋଳଉଛି। ଗୋଳେଇ ଗୋଳେଇ ପୁଣି ଦେଖ କ'ଣ କହିବ। କହିବ, ବଢ଼ିଆ ହେଇଛି, ଖାଇଦେ। ୱାଓ, ତାକୁ ପୁଣି ଖାଉଛି। ପୁଣି ତାତିଗଲା ହାତ, ପାଣିରେ ଧୋଇଦେଲା। ପୁଣି ଖାଉଛି। କକା ବି କହୁଛି, ମୋତେ ଦେ ଦେ, ଦଉନି, ଧରୁଛି। ତ ଦୁଇ ଜଣଙ୍କର ଚାଲିଛି ଏମିତି ଫିଟ୍ ଫିଟ୍। କକା ଖାଇଯାଉଛନ୍ତି, ଗେଲୁ ଖାଉଛି। ଏତେ ବଡ଼ ବଡ଼ ବିଲେଇ ଯେ ସମ୍ଭାଳି ହେଉନାହାନ୍ତି। ଏବେ ଆମ ଚିକେନ୍ ରେଡ଼ି। ତ ଆମେ ଏବେ ପାଣି ଆଡ଼୍ କରି ନେଇଛୁ। ତ ପାଣି ଏବେ ଫୁଟି ଆସିଲାଣି। ତ ଫୁଟିଲା ପରେ ଆଉ ଟିକେ କରି ଚିକେନ୍ ହେଇଯିବ, ଆମେ ଗରମ ମସଲା ଆଡ଼୍ କରିଦେବୁ। ତ ରୋଷେଇ ଖତମ, ଆମେ ଏବେ ଖାଇବୁ। ଯଦି ଆମ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି